ଗତକାଲି କହିଥିଲି ଯେ ବିଶ୍ୱରେ 176 ଦେଶରେ ସଂକ୍ରମିତ ହୋଇସାରିଲାଣି କରୋନା। ଆଜି ସେ ନମ୍ବର ପହଞ୍ଚିଛି 182 ରେ। ଗତକାଲି 219,351 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ସେ ନମ୍ବର ଉଠିଲାଣି 246,522 କୁ। ତେବେ ଏହି ନମ୍ବର ବିଷୟରେ ମୁଁ ଟିକେ ଆପଣଙ୍କୁ ସବିଶେଷ ଧାରଣା ଦେବାକୁ ଚାହୁଁଛି। ଏହି ନମ୍ବରରେ ଆତଙ୍କିତ ହେବାର କାରଣ ହୁଏତ କିଛିଟା ଅଛି, କିନ୍ତୁ ସାନ୍ତ୍ୱନା ମଧ୍ୟ ଆମକୁ ମିଳିବା ଦରକାର। କେଉଁଥିରୁ ସାନ୍ତ୍ୱନା ମିଳିବ ସେହି କଥାଟି ମୁଁ ଆପଣଙ୍କୁ କହିବି। 246,522 ଜଣ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ତା ଭିତରୁ 140,597 ଜଣ ତାଙ୍କର ମାଇଲ୍ଡ ସିମ୍ପଟମ୍ ଅଛି। ମାଇଲ୍ଡ ମାନେ ଥଣ୍ଡା ଜ୍ୱର ଯେମିତି ଆମର ରେଗୁଲାର ଲଗାତାର ହୁଏ ସେହିପରି। 7,390 ଜଣଙ୍କର ଟିକେ ସମ୍ବେଦନଶୀଳ ଅବସ୍ଥା ରହିଛି। 88,486 ଲୋକ ବ୍ୟକ୍ତି ସେମାନେ ସୁସ୍ଥ ହୋଇକି ଫେରି ଆସିଛନ୍ତି ଏବଂ ସାରା ପୃଥିବୀରେ 246,522 ଯେଉଁ ଆକ୍ରାନ୍ତ ହୋଇଥିଲେ, ତା ଭିତରୁ 10,049 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ 140,597 ଜଣଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି। ଯତ୍ନ ନେଲେ, ଘରୁ ନ ବାହାରିଲେ 14 ଦିନ ଅଣସରରେ ରହିଲେ ଠିକ୍ ହୋଇଯିବେ। ଏଥିରେ ବ୍ୟଥିତ ହେବାର ନାହିଁ, ବିଚଳିତ ହେବାର ନାହିଁ, ଆଶଙ୍କିତ ହେବାର ନାହିଁ। ଟପ୍ ଯେଉଁ ଛଅଟି ଦେଶ ଥିଲେ, ଏବେ ବି ସେହି ଛଅଟି ଦେଶ ଅଛନ୍ତି, ଚାଇନା, ଇଟାଲୀ, ଇରାନ, ସ୍ପେନ୍, ଜର୍ମାନୀ ଏବଂ ଯୁକ୍ତରାଷ୍ଟ୍ର ଆମେରିକା। ଭାରତବର୍ଷର କଥା ହେବା, ଭାରତବର୍ଷରେ 174 ଜଣ ଥିଲେ ଗତକାଲି, ଆଜି 206 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତକଙ୍କର ସଂଖ୍ୟା ବଢ଼ିକି 5 ହୋଇଛି।